ତୀର ଚାଳନାରେ, ଧନୁଶର ଚାଳନାରେ ରୁଚି ରଖନ୍ତି ଏବଂ ସେମାନେ ନିପୁଣ ମଧ୍ୟ, କିନ୍ତୁ ସୁଯୋଗ ଅଭାବରୁ ସେମାନେ ଉପଯୁକ୍ତ ତାଲିମ ସେମାନେ ପାଇପାରୁନାହାନ୍ତି। ତେଣୁ ଆର୍ଚେରୀ ସେଣ୍ଟର ହେବା ଦ୍ୱାରା ସ୍ଥାନୀୟ ଯୁବପିଢ଼ି ନିଜ ନିଜ ପ୍ରତିଭା ବିକାଶର ସୁଯୋଗ ପାଇପାରିବେ। ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ରାଇରଙ୍ଗପୁର ସୌନ୍ଦର୍ଯ୍ୟକରଣ, ଶିକ୍ଷା ତଥା ସମାଜ ସଂସ୍କାର ଆଦିରେ ନୂତନ ପର୍ଯ୍ୟାୟ ସୃଷ୍ଟି ହୋଇପାରିବ। ଆଜି ମୁଁ ହଲିଡେ ହୋମ୍ ମଧ୍ୟ ଉଦ୍ଘାଟନ କରିଛି। ଏହାଦ୍ୱାରା ରାଇରଙ୍ଗପୁରରେ ଅତିଥିମାନଙ୍କ ରହିବାର ସୁଯୋଗ ହେବ। ଦୂର ଦୂରାନ୍ତରରୁ ରାଇରଙ୍ଗପୁରକୁ ଅତିଥିମାନେ ଆସନ୍ତି, କିନ୍ତୁ ଠିକଣା ଭାବରେ ଆମକୁ ରହିବା ପାଇଁ ଜାଗା ଦେଇପାରୁନଥିଲୁ। ତେଣୁ ମୁଁ ଭାବୁଛି ଏ ହଲିଡେ ହୋମ୍ ଦ୍ୱାରା ସେମାନଙ୍କର ରହିବାର ସୁବିଧା ହୋଇପାରିବ। ମୁଁ ମଧ୍ୟ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେ ସମାଜ ସେବାର ନିଜକୁ ସମ୍ପୂର୍ଣ୍ଣ ନିଯୁକ୍ତି କରିଥିଲେ। ସେ ଯେତେବେଳେ ସ୍ୱାଧୀନ ଭାରତର, ସ୍ୱାଧୀନ ଓଡ଼ିଶାର ପ୍ରଥମ ଟ୍ରାଇବାଲ ମିନିଷ୍ଟର ଥିଲେ ଏବଂ ଆଜି ଟ୍ରାଇବାଲ ମାନେ ଯେଉଁ ମୟୂରଭଞ୍ଜର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ଗୋଟିଏ ପାଦ, ଆଦିବାସୀମାନଙ୍କ ମଧ୍ୟରେ ଗୋଟିଏ ପାଦ ଆଗକୁ ଚାଲି ଯାଇଛନ୍ତି ତାଙ୍କରି ପାଇଁ। ତେଣୁ ତାଙ୍କର ଉନ୍ମୋଚନ କରି ମୁଁ ନିଜକୁ, ତାଙ୍କର ପ୍ରତିମୂର୍ତ୍ତି ଅର୍ଜନ କରି ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ବିଶେଷ କରି ବଞ୍ଚିତ ବର୍ଗର ସେବା ପାଇଁ ସେ ପ୍ରତିବଦ୍ଧ ଥିଲେ। ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଗତ ଜାନୁଆରୀ ମାସରେ ମୁଁ ରାଷ୍ଟ୍ରପତି ଭବନରୁ ଭର୍ଚୁଆଲ ମୋଡ଼ରେ ଇଗ୍ନୁ ରିଜନାଲ ସେଣ୍ଟର ଏବଂ ଇଗ୍ନୁ ଏମ୍ଏସ୍ଡି ସ୍କିଲ୍ ସେଣ୍ଟର ଉଦ୍ଘାଟନ କରିଥିଲି। ଏହି ଦୁଇଟି କେନ୍ଦ୍ର ଆରମ୍ଭ ହେବା ଦ୍ୱାରା ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ଦକ୍ଷତା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୟୂରଭଞ୍ଜ ସମେତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ ଏ ରିଜନାଲ, ଏ ଚାରିଟି ଜିଲ୍ଲାକୁ ନେଇକିରି ଏ ରିଜନାଲ ସେଣ୍ଟର, ଇଗ୍ନୁ ରିଜନାଲ ସେଣ୍ଟର ତିଆରି ହେଇଛି। ମୟୂରଭଞ୍ଜ ସମେତ ଏ ବାଲେଶ୍ୱର, କେଉଁଝର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ, ଯୁବବର୍ଗ, ବିଶେଷ କରି ଆଦିବାସୀ ଯୁବକ ଯଦି ଓ ମହିଳାମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ସଜ୍ଜନ ମଣ୍ଡଳୀ, ଅତୀତରେ ମୁଁ ବାଦାମ ପାହାଡ଼, କେଉଁଝର, ବାଙ୍ଗରିପୋଷି, ଗୋରୁମହିଷାଣୀ ଏବଂ ବୁଢ଼ାମରା ଚାକୁଲିଆ ରେଳପଥର ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ ଦାଣ୍ଡବସ୍ ଏୟାର ଷ୍ଟ୍ରିପ୍, ରାଇରଙ୍ଗପୁର ଉପଖଣ୍ଡର ଡାକ୍ତରଖାନାର 101 ଶଯ୍ୟା ବିଶିଷ୍ଟ ଗୃହ ଏବଂ ଆଦିବାସୀ ଗବେଷଣା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିଥିଲି। ସେହିପରି ରାଇରଙ୍ଗପୁର ମୋହଲଡିଆଠାରେ ଏନ୍ଏଚ୍ 220ର 2 ଲେନ୍ ବାଇପାସ୍ ରୋଡ୍ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ଶିଳାନ୍ୟାସ କରିଥିଲି। ଏସବୁ କାର୍ଯ୍ୟ ଚାଲୁ ରହିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ଆପଣମାନଙ୍କର ଯାତାୟାତର ଆହୁରି ସୁଗମ ହୋଇପାରିବ। ଏହା ପୂର୍ବରୁ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବାର ସୁଯୋଗ ମୋତେ ମିଳିଥିଲା। ଏହାଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି ଜାଣି ମୁଁ ସନ୍ତୋଷ ଲାଭ କରୁଛି। ମୋତେ ଲାଗୁନି ବୋଧିଏ ସନ୍ତୋଷ ନାହିଁ। ଆପଣମାନେ ଖୁସି ତ? ପୂର୍ବରୁ ମୁଁ ଉଦ୍ଘାଟନ କରିଥିବା ରାଇରଙ୍ଗପୁର ଷ୍ଟାଲିନ୍ ଡିଭିଜନ ଦ୍ୱାରା, ପୋଷ୍ଟାଲ ଡିଭିଜନ ଦ୍ୱାରା ଆପଣମାନେ ଉପକୃତ ହେଉଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ଭଦ୍ରମଣ୍ଡଳୀ, ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶକୁ ଅଗ୍ରାଧିକାର ମିଳୁଛି ଏବଂ ଏଥିରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଯଥେଷ୍ଟ ସୁଫଳ ମିଳୁଛି। ମୋର ବିଶ୍ୱାସ, ଏ ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ, ଅନୁଷ୍ଠାନ ଓ ଯୋଜନା ଦ୍ୱାରା ଆପଣମାନଙ୍କୁ ଗମନାଗମନ, ପରିବହନ, ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଓ ଦକ୍ଷତା ବିକାଶ ଆଦି ବହୁବିଧ କ୍ଷେତ୍ରରେ ଲାଭ ମିଳିବ ଏବଂ ଆଗକୁ ମିଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ମିଳିବ। ଆଦିବାସୀ ଜୀବନ, ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାରେ ମୟୂରଭଞ୍ଜ ତଥା ଓଡ଼ିଶା ବେଶ ସମୃଦ୍ଧ। ଆଦିବାସୀ ଭାଇ ଭଉଣୀମାନେ ଯେପରି ସମସ୍ତ ସରକାରୀ ସୁବିଧା ସୁଯୋଗର ଲାଭ ପାଇପାରିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଉଦାହରଣ ସ୍ୱରୂପ, କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶାରେ ଅତିରିକ୍ତ ଦୁଇଟି ବର୍ଗର ଲୋକଙ୍କୁ ଆଦିବାସୀ ତାଲିକାରେ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଅଧିକ ଅଧିକ ଅଧିକରୁ ଅଧିକ ଆଦିବାସୀ ଜନସାଧାରଣଙ୍କୁ ସରକାର ଯୋଜନାରେ ସାମିଲ କରିବାର ଏହା ଉଦ୍ୟମ ଅବ୍ୟାହିତ ରହି। ଏ ସରକାରଙ୍କର ଉଦ୍ଦେଶ୍ୟ ସମାଜର ଶେଷ ମୁଣ୍ଡରେ ଯେଉଁ ମଣିଷଟିଏ ଠିଆ ହେଇଛି, ତାଙ୍କର ସେଇଠୁ ତାକୁ ଉତ୍ଥାନ କରିବା। ଅନ୍ତ୍ୟୋଦୟ, ଅନ୍ତ୍ୟୋଦୟ ମିନ୍ସ ଯେ ଶେଷରେ ଛିଡ଼ା ହେଇଛି ତାର ଉତ୍ଥାନ କରିବା ଏବଂ ସେଇଠୁ ଆରମ୍ଭ କରିବା, ସେଇଠୁ ବିକାଶର ଗତିକୁ ଆରମ୍ଭ କରିବା। ଇଏ ଇନକ୍ଲୁସିଭ୍ ବା ସର୍ବାଙ୍ଗୀନ ବିକାଶ ମୁଁ ସବୁବେଳେ କହିଥାଏ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଉକ୍ତିକୁ ମୁଁ ଲୋକମାନଙ୍କ ସାମରେ ମୁଁ କହିଥାଏ। ସେ କହୁଥିଲେ, "भारत एक जमीन का टुकड़ा नहीं जीता जागता राष्ट्र पुरुष।" ରାଷ୍ଟ୍ର ପୁରୁଷର ସମସ୍ତ ଅଙ୍ଗ ସୁଦୃଢ଼ ହେବା ଦରକାର, ସୁସ୍ଥ ହେବା ଦରକାର।